ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ଼୍ ଫର୍ ହେଭେନ୍ ୟୁଥ୍ ଚ୍ୟାନେଲକୁ। ମୁଁ ଚିତ୍ତରଞ୍ଜନ ନାୟକ। ଆଜିର ଆମ ବିଷୟବସ୍ତୁ ରହିବ ଯେ ଆଜିର ଯେଉଁ କଳା ସଂସ୍କୃତି କାହିଁକି ବୁଡ଼ି ଯାଉଛି। କଳା ସଂସ୍କୃତି ଏଇଥିପାଇଁ ବୁଡ଼ୁଛି, ଆଜିର ଯେଉଁ ୟୁଥ୍ ମାନେ ରହିଲେ, ସେମାନେ ଯଦି ତାଙ୍କ ଗାଁରେ ହେଉ କି ସହରରେ ହେଉ କୌଣସି ପ୍ରୋଗ୍ରାମ୍ କରିବାକୁ ଚାହିଁଲେ, ସେମାନେ ବାସ୍ ଯେଉଁ ଆମର ରହିଲା କ'ଣ ୱେଷ୍ଟର୍ଣ୍ଣ କଲଚରକୁ ବେଶୀ ଆଦରି ନେଉଛନ୍ତି, ନାଚ ଗୀତ ତାମସା ଏସବୁ। ତ ତା ଦ୍ୱାରା ଆମ କଳା ସଂସ୍କୃତି ଉପରେ ପ୍ରଭାବ ପଡ଼ୁଛି। ତ ମୋର ବିନୀତ ଅନୁରୋଧ ଆପଣମାନଙ୍କ ପାଖରେ ରହିବ, ଯେକୌଣସି ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଯେକୌଣସି ପୂଜାରେ ଆପଣ କୌଣସି ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କଳା ସଂସ୍କୃତିକୁ ଅଧିକ ପ୍ରାୟୋରିଟି ଦିଅନ୍ତୁ। ପାଲା, ଦାସକାଠିଆ, ଘୋଡ଼ା ନାଚ, ଏମିତି ବହୁତ ସାରା ପାରମ୍ପରିକ କାର୍ଯ୍ୟକ୍ରମ ଆମର ଅଛି, ତାକୁ ଉପସ୍ଥାପନ କରନ୍ତୁ, ଲୋକମାନଙ୍କୁ ଦେଖିବାକୁ ଦିଅନ୍ତୁ, ତାକି ଆପଣମାନେ ଯାହା ଅନୁଷ୍ଠାନରେ ଦେଖେଇଥିବେ, ଆପଣମାନେ ଆପଣ ଅନୁଷ୍ଠାନରେ ଯାହା ଇଣ୍ଟ୍ରୋଡ୍ୟୁସ୍ କରିଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଥିବା ପିଢ଼ି ଯେଉଁ ରହିଲା, ଯେ ତୁମମାନଙ୍କୁ ଅନୁସରଣ କରୁଛନ୍ତି, ସେମାନେ ସେ କଳା ପରମ୍ପରାକୁ ଆଗକୁ ନେଇକି ଯିବେ। ଯଦି ତୁମେ ୱେଷ୍ଟର୍ଣ୍ଣ କଲଚର୍ ପୁରେଇଲ, ତାହେଲେ ସେମାନେ ବି ତୁମଠୁ ସେଇଆ ଶିଖିବେ, ସେମାନେ ବି ସେଇ ନାଚ ଗୀତ ମେଲୋଡ଼ି ଏସବୁ କରିବେ। ତ ନିଜ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।